ଆଜ୍ଞା ନମସ୍କାର। ଏଇଟା ଥିଲା ବୁଧବାରର ବ୍ଲଗ୍। ସକାଳ ହେଇଗଲା, ମୁଁ ଉଠି ପଡ଼ିଲି। ଗୁଡ଼୍ ମର୍ଣ୍ଣିଂ। ତାପରେ ଶୀଘ୍ର ଶୀଘ୍ର ଉଠିକି ବ୍ରସ୍ କରିଦେଲି। ବ୍ରସ୍ କରିକି ତାପରେ ବସି ପଡ଼ିଲି ମାଛ ଭାଜିବା ପାଇଁ। ଆଜି ବୁଧବାର ଥିଲା ନା, ତ ବୁଧବାରେ ପୁଣି ମୁଁ ଆଇଁଷ ଖାଇବିନି, ଏଇଟା କେବେ ହେଇଛି? ନା ନା, ସେମିତି କିଛି ନାହିଁ। ଆଜି ମୋର ମୁଡ୍ ଥିଲା ଆଉ, ଇଚ୍ଛା ଥିଲା ଆଉ, ତ ମୁଁ ଆଉ କିଛି ନ ଖାଇକି ପଖାଳ ଆଉ ମାଛ ଭଜା ଧରିକି ବସି ପଡ଼ିଲି। ଆଉ ମୋ ସାଙ୍ଗରେ ଏଇ ଦେଖ, ଏଇ ହେଉଛି ସେଇ ରାକ୍ଷସ, ମୋ ସହିତ ଯିଏ ସାମିଲ ଥିଲା ପଖାଳ 2 କଂସା ଖାଇବାରେ ମତେ ଯିଏ ହେଲ୍ପ କରିଥିଲା, ଇଏ ହେଉଛି ସେଇ ବ୍ୟକ୍ତି। ତାପରେ ଆମେ ଖାଇସାରିଲା ପରେ ମାଛ ତରକାରୀ କରିବା ପାଇଁ ବସି ପଡ଼ିଲି। ମାଛ ତରକାରୀ କରିସାରିଲା ପରେ ନୂଆ ନୂଆ ବ୍ଲଗ୍ କରୁଛି ନା, ସେଥିପାଇଁ ମୋର ଅଧା କରୁଛି ଅଧା ବ୍ଲଗ୍ କରିବା ପାଇଁ ଭୁଲି ଯାଉଛି। ତାପରେ ଖାଇ ଦେଇକି ରୋଷେଇ ସାରିଲା ପରେ ବାହାରି ପଡ଼ିଲି ଗୋଟେ ଗନ୍ତବ୍ୟସ୍ଥଳକୁ। ତାପରେ 2ଟା ଯାଇଥିଲା, ମୋତେ ଭୋକ ଲାଗିଥିଲା। ତାପରେ କୁରକୁରି ଗୋଟେ ଖାଇ ଦେଇଥିଲି। ତା ପରଦିନ ଥିଲା ଗୁରୁବାର। ଗୁରୁବାର ପାଇଁ ମୁଁ ପ୍ରିପାରେସନ୍ ହେଇ ପଡ଼ିଥିଲି। ହଁ କହିବା ପାଇଁ ଭୁଲିଗଲି, ମାଛ ତରକାରୀ ଆଉ ଭାତ ଘରକୁ ଆସିକି ଖାଇଲି, କିନ୍ତୁ ବ୍ଲଗ୍ କରିବା ପାଇଁ ଭୁଲି ଯାଇଥିଲି। ତାପରେ ଆସିକି ଘର ଫର ପୋଛାପୋଛି କରିଦେଲି। ତାପରେ ମୋତେ କେତେ ସାରା କାମ କରିବାର ଅଛି, କ'ଣ କରିବି? ଦୁଃଖ ତ ମୋ ଭାଗ୍ୟରେ ଲେଖା, ଆଉ ସବୁ କାମ ତ ମୋତେ କରିବା ପାଇଁ ପଡ଼ିବ। ଆଉ ମୁଁ ତ ନଥିଲେ କିଛି ହବନି ଆଉ। ତାପରେ ଏବେ ମୁଁ ଆସିକି ଘର ପୋଛାପୋଛି ସରିଗଲା ପରେ ଲାଇଟ୍ଟାକୁ ଲିଭେଇ ଦେଲି ଆଉ ଫ୍ୟାନ୍ଟାକୁ ଅନ୍ କରିଦେଲି। ତାପରେ ପୁଣି ଯାଇକି କ'ଣ କଲି, ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ଆଉ କ'ଣ, ତାପରେ ମୁଁ ବସି ପଡ଼ିଲି ଝୋଟି ଦେବା ପାଇଁ, ମାନେ ଚିତ୍ର ଆଙ୍କିବା ପାଇଁ। ମୋତେ ତ ସବୁ ଚିତ୍ର ଆସିଛି, କ'ଣ ମୁଁ ନ ଆସିଛି? ମଲ୍ଟିପୁଲ୍ ଟ୍ୟାଲେଣ୍ଟ ଛୁଆଟା ତ। ତାପରେ ଝୋଟି କରିଦେଲି। ଝୋଟି କରିସାରିଲା ପରେ ବିରିୟାନୀ ଖାଇ ଦେଇକି ଶୋଇପଡ଼ିଲି। ଆଉ କ'ଣ, ଭୁଲିଗଲି, ଝୋଟି ଦେଖିବେନି ଆପଣମାନେ? ଦେଖୁନାହାନ୍ତି ମୋର କେମିତି ଝୋଟି ପକେଇଛି। ଭଲ ହେଇଛି ନା ନାହିଁ ମୋତେ କମେଣ୍ଟ କରି କହିବେ। ଶୁଖିନଥିଲା ନା, ସେଥିପାଇଁ। ଆଉ ବିରିୟାନୀ ଖାଇବି ପୁଣି ଆପଣମାନଙ୍କୁ ଦେଖେଇବିନି, ସେଇଟା କେବେ ହେଇପାରିବ? ତାପରେ ଦେଖନ୍ତୁ, ବିରିୟାନୀ ଖାଇଦେଲି। ଖାଇଦେଇକି ଆଉ କ'ଣ, ଶୋଇପଡ଼ିଲି। ଆଉ କ'ଣ, ବାଏ ବାଏ, ଗୁଡ୍ ନାଇଟ୍। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ମୋ ବିରିୟାନୀର ଲୁକ୍ଟା କେମିତି ହେଇଥିଲା ମୋତେ ଦେଖିବେ। କିଣିକି ଆଣିଥିଲି ବା।